सांग मैंने चलते देखा मंदिर फेर गोटे मंदिर बुली जावा से मंदिर केमती देखा सौंदर्य केमती बनई कारुकार्य होती आसतु बुली जावा ताहले सत मिछ दुनिया रे मत पणत धरी चलुची बाट मोर पड़ी बुधरी तो पद तले मोठी कोण तू कौदी तर पाउणा केमिति मु भूली जीवी मालूमा तो कहे मुराही थी मालूमा तो कहे मुराही थी तो कहे मुराही बर्तमान जाऊँ रास्ता केते अंधार मते कोले काखे मणिष कलु सब दुख तू सही मालो देखो सांग मैंने बर्तमान फाइनाली आसिक पहुंच गलु मंदिर पाखे देखा चलते केमती कौन बुझा मोबाइल एलाउ कर कि ना यदि मोबाइल एलाउ करेंगे आम सब बुले देखू चेष्टा करुचु आपको देखा आसुन ताले मालूमा तो कहे मुराही थी मालूमा तो कहे मुराही थी तो कहे मुराही थी पाद धूली मुंडे मारी जो सांग मैंने जाओ मंदिर आम जुआर हो गलु नुआ मूर्ति जाओ भल लगुच जदि दुनिया मते पचारे को देवी को तू मानुरे मु तो नानी जीवी मालूमा तो कहे मुराही थी मालूमा तो कहे
ଦେଖିପାରୁଥିବେ ସାଙ୍ଗମାନେ ଆମର ଶିବ ମନ୍ଦିର କାଳ ବଢିଆରେ ଆଉ ବୁଲାବୁଲି ସତମିଛ କରିତେ ତ ପଳେଇ ଆସିଛୁ। ଆଉ ଦେଖନ୍ତୁ ଦୁନିଆରେ ମନ୍ଦିର କେମିତି ହେଇଛି ତୋ ଆଉ ପଲକ ଦେଖିପାରୁଥିବେ ଚାରିଆଡେ ସବୁବେଳେ ବୁଲେଇକି ଧରି ଦେଖା ହଉଛି ଚାଲୁଛି ଆଉ ମୁଁ ବାଟ ମୋର ପଡ଼ିଗଲି ନବୁ ଧରି ତୋ ପାଦ ତଳେ ମୋ ଠିକଣା ତୁ କୋଉ ଦେବତାର ପାଉଣା ତୋତେ କେମିତି ମୁଁ ଭୁଲି ଯିବି ମାଲୋ ମା ମାଲୋ ମା ତୋ ପୁଅ ହେଇ ମୁଁ ରହିଥିବି ମାଲୋ ମା ତୋ ପୁଅ ହେଇ ମୁଁ ରହିଥିବି ତୋ ପୁଅ ହେଇ ମୁଁ ରହିଥିବି। କେତେ ଅନ୍ଧାରରୁ ମତେ କୋଳେଇ କାଖେଇ ମଣିଷ କଲୁ ସବୁ ଦୁଃଖ ତୁ ସହି ମାଲୋ ମତେ ସବୁ ସୁଖ ଦେଇଦେଲୁ ତୋ ଝାଡୁ ପାହାର ଖାଇକି କାନ ଧରି ବସୁଠେଇକି ମୁଁ କେମିତି ଭୁଲ କରିବି ମାଲୋ ମା ତୋ ପୁଅ ହେଇ ମୁଁ ରହିଥିବି ମାଲୋ ମା ତୋ ପୁଅ ହେଇ ମୁଁ ରହିଥିବି ତୋ ପୁଅ ଆସନ୍ତୁ ମନ୍ଦିର ବୁଲି ଯାଆନ୍ତୁ ଆଉ ଦାନ ବାକ୍ସରେ କିଛି ପଇସା ପକେଇବେ ଆମେ ପକେଇ ସାରିଲୁଣି ବୁଲି ବୁଲି ସାରିଲୁଣି ଆଉ ଦେଖିପାରୁଥିବେ ଚାବି ତୋ ପାଦ ଧୂଳି ମୁଣ୍ଡେ ଗଣେଶ ବାବା ମୋରିଆ ଯୁଆଡେ ମୁଁ ଯାଏ ମାଲୋ ସବୁ ଦୁଃଖ କଷ୍ଟ ଭୁଲି ଯାଏ ଓହ ଗଣପତି ବାବା ମୋରିଆ ଯଦି ଦୁନିଆ ମତେ ପଚାରେ ମୁଗୁନି ପଥର ତିଆରି ଦେବୀଙ୍କୁ ତୁ ମାନୁରେ ମୁଗୁନି ପଥର କଳା ଯିବି ମାଲୋ ମା ତୋ ପୁଅ ହେଇ ମୁଁ ରହିଥିବି ସାଙ୍ଗମାନେ ଆଉ ଦେଖନ୍ତୁ ଯେ ଆମର ହଉଛି ଗୋଡ଼ ଧୋଇଯିବା ହେଇକି ଠାକୁରଙ୍କ କତିକି ଯିବା ଜାଗା ଆଉ ଆପଣ ଆସିବେ ଏଇ ଜାଗାରେ ଗୋଡ଼ ଧୋଇବେ ଆଉ ଧୋଇକି ଠାକୁରଙ୍କ କତିକି ଯିବେ ପ୍ରବେଶ କରିବେ ଠାକୁରଙ୍କ ଦର୍ଶନ କରିବେ ଦେଖିପାରୁଥିବେ ଗୋଡ଼ ଧୋଇବା କୁଣ୍ଡ ହଁ ଦେଖନ୍ତୁ ଆଉ ଟିକେ ମନ୍ଦିରକୁ ଆସିକି ଆମର ହଉଛି ଦର୍ଶନ ଟିକେ କରିଥାନ୍ତୁ ଠାକୁରଙ୍କୁ ଯେହେତୁ ଟିକେ ଲେଟ୍ ହେଇଗଲା ଆସିବାକୁ
ଆଉ ମନ୍ଦିର ତ ଗେଟ୍ ଦେଇଦେଲେଣି, କବାଟ ବି ଦିଆ ସରିଛି। ଆଉ ଯାହା ଆପଣଙ୍କୁ ବାହାରେ ପଟୁ ବୁଲେଇକି ଆପଣ ଦେଖେଇବୁ। ଆଉ ଭିତରୁ ତ ଆଉ ଏଣ୍ଟ୍ରି ତ କରିହବନି। ଆଉ ଯାହା ବି ହଉ ବାହାରଟା ଆପଣ ବୁଲେଇକି ଦେଖେଇ ଦଉ, ଦେଖିପାରୁଥିବେ। ଯାହା ବି ହଉ ଆମର ଦେଖା ଦେଖି ବି ଚାଲିଛି। ଆଉ ଆପଣ ଯଦି ଭଲ ଲାଗୁଥିବ ତାହେଲେ ମତେ କମେଣ୍ଟ ବକ୍ସରେ ଜଣେଇବେ କେମିତି ମନ୍ଦିର ହେଇଛି, କୋଉ ଭଳିଆ କାରୁକାର୍ଯ୍ୟରେ ତିଆରି ହେଇଛି। ଆଉ ଯାହାବି ଆମର ଶାଳ ବଢିଆର ଶିବ ମନ୍ଦିର ରେକର୍ଡ। ଆଉ ବୁଲାବୁଲି ବହୁତ ଲୋକମାନେ ଆସନ୍ତି, ବୁଲାବୁଲି କରନ୍ତି। ଆପଣ ବି ଆସନ୍ତୁ, ବୁଲାବୁଲି କରନ୍ତୁ, ଦେଖି ଯାଆନ୍ତୁ ଆମ ମନ୍ଦିର। ଆଉ ସାଙ୍ଗମାନେ ଫାଇନାଲି ଆମର ବୁଲାବୁଲି ସରିଗଲା, ମନ୍ଦିର ଦେଖା ବି ହେଇଗଲା। ଆଉ ଆପଣ ତ ଦେଖିପାରିବେ ମନ୍ଦିରରେ କେମିତି କଣ ହେଇଛି, ସୁନ୍ଦର ଭାବରେ ହେଇଛି କି ନାହିଁ ଆପଣ କହିବେ, ଭାବରେ କହିବେ। ଆଉ ଯଦି ଭଲ ଲାଗିଥାଏ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ରହିଲି, ଜୟ ଜଗନ୍ନାଥ।